ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଗୁଡ଼ିକ ରହିଛି: କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କ'ଣ ରହିଛି? ଅପସନ୍ ଏ ମଙ୍ଗଳାଚରଣ, ଅପସନ୍ ବି ଚମ୍ପାନଗରୀ ବିଷଦ, ଅପସନ୍ ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଶୋଭା ବର୍ଣ୍ଣନା, ଅପସନ୍ ଡି ରାଜପୁତ୍ରର ଅନୁଚିନ୍ତା। ଉତ୍ତରଟି ହେଉଛି ମଙ୍ଗଳାଚରଣ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳାଚରଣରେ କାହାର ବର୍ଣ୍ଣନା କବି ଗାନ କରିଛନ୍ତି? Option A Shriram, option B Shri Jagannath, option C Maheshwar, option D Brahma. ଉତ୍ତରଟି ହେଉଛି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କେଉଁ କ୍ଷେତ୍ରର ବର୍ଣ୍ଣନା ରହିଛି? ଅପସନ୍ ଗୁଡ଼ିକ ହେଉଛି ଏ ଶୈବ କ୍ଷେତ୍ର, ଅପସନ୍ ବି ତୁଳସୀ କ୍ଷେତ୍ର, ଅପସନ୍ ସି ଅର୍କ କ୍ଷେତ୍ର, ଅପସନ୍ ଡି ଶ୍ରୀକ୍ଷେତ୍ର। ଉତ୍ତରଟି ହେଉଛି ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘେନ ନୌଷଧ ପରାଏ, ଏହା କେଉଁ କାବ୍ୟକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଏ ବୈଦେହୀଶ ବିଳାସ, ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅପସନ୍ ସି ଲାବଣ୍ୟବତୀ, ଅପସନ୍ ଡି ପ୍ରେମସୁଧାନିଧି। ଉତ୍ତରଟି ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ ଗୁଡ଼ିକ ହେଉଛି ଏ ମଙ୍ଗଳ ଗୁଜ୍ଜରୀ, ବି ଆଶାବରୀ, ସି ଶଙ୍କରାଭରଣ, ଡି ବିଳାସ ମଞ୍ଜରୀ। ଉତ୍ତରଟି ହେଉଛି ମଙ୍ଗଳ ଗୁଜ୍ଜରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବେଦ ମତରେ ଭଗବାନ ଭକ୍ତକୁ ସାଲୋକ୍ୟ ମୁକ୍ତି ଦେଇଥାନ୍ତି ବୋଲି ଏହାର ସାକ୍ଷୀ କିଏ? ଅପସନ୍ ଏ ନାରଦ, ଅପସନ୍ ବି କାକପକ୍ଷୀ, ଅପସନ୍ ସି ଜଟାୟୁ, ଅପସନ୍ ଡି ମୟୂର। ଉତ୍ତରଟି ହେଉଛି କାକପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀକ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏହାର ସାକ୍ଷୀ କିଏ? ଅପସନ୍ ଗୁଡ଼ିକ ହେଉଛି ଏ ଗରୁଡ଼, ବି କପାଳମୋଚନ ମହାଦେବ, ସି କାକପକ୍ଷୀ, ଡି ବିମଳା। ଉତ୍ତରଟି ହେଉଛି କପାଳମୋଚନ ମହାଦେବ। ପରବର୍ତ୍ତୀ ପ୍ରଶ୍ନ ଅଛି, କାଶୀଶ୍ୱର କିଏ? ଅପସନ୍ ଏ ଜଗନ୍ନାଥ, ଅପସନ୍ ବି ବଳଭଦ୍ର, ଅପସନ୍ ସି ଶ୍ରୀରାମ, ଅପସନ୍ ଡି ମହେଶ୍ୱର। ଉତ୍ତରଟି ହେଉଛି ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ସେବା ଓ ଘଣ୍ଟ ଧ୍ୱନି ଶୁଣିଲେ ଲୋକଙ୍କର କ'ଣ ନଷ୍ଟ ହୁଏ? ଅପସନ୍ ଏ ପୁଣ୍ୟ, ଅପସନ୍ ବି ଶକ୍ତି, ଅପସନ୍ ସି ପାପ, ଅପସନ୍ ଡି ରୋଗ। ଉତ୍ତରଟି ହେଉଛି ପାପ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରୀର ଅନ୍ୟ ନାମ କ'ଣ? ଅପସନ୍ ଏ ଶଙ୍ଖକ୍ଷେତ୍ର, ବି ଅର୍କକ୍ଷେତ୍ର, ସି ବିରଜା କ୍ଷେତ୍ର, ଡି ତୁଳସୀ କ୍ଷେତ୍ର। ଉତ୍ତରଟି ହେଉଛି ଶଙ୍ଖକ୍ଷେତ୍ର।